का उतरा अल्लाह दादा का उतरा लेना चाहिए हो जमूर हां यार दीदी तो जोश में मिलते दादा एक्शन करना अब বর্তমান ইয়ারে কর্ণবেদ হবা যেটা কর্ণবেদ ষষ্ঠী ষষ্ঠী পূজা হয়ে কর্ণবেদ হবা কালিকা পূজা নিয়ে গেলে চূড়াকরণ সকর্ম সরিগলা চূড়াকরণ সরিলা তার উপনয়ন কর্ম আরম্ভ হবা যেমনকি তার মানে ষাড়বাসা রজু মখলা সব রসি কিনা দেওয়ার লাগি তোমার ষাড়বাসা রজু মখলা যজ্ঞ পবিত্র দেব তারপরে আমি ব্রাহ্মণ মানুষ সহ পঞ্চগ্রাসি করবো পঞ্চগ্রাসি করে সারা পরে তারপরে আমি তোমার থাল চড়া আমি সাবিত্রী প্রদান করে দীক্ষা দেওয়া তারপরে ঠিক আছে ଏଇଟା ଆମର ଯେନ୍ ପଞ୍ଚଗ୍ରାସୀ କହୁଥିଲେ ମାନେ ବ୍ରାହ୍ମଣମାନଙ୍କ ସାଙ୍ଗେ ବସିକିରି ଯିଏ ନୂଆ ମାନେ ବରୁ ହେଉଛି ସେ ତାକେ ଖୁଆଇସି ମାମୁଁ ଖୁଆସନ୍ ବାବୁଲୁ ମାମୁଁ ପଞ୍ଚଗ୍ରାସୀ ତ ସରିଲା ଦାଦା ଇହାଦେ କାଣା କର୍ମା ବର୍ତ୍ତମାନ ଇହାଦେ ଯେତିକିଟା ବ୍ରାହ୍ମଣମାନଙ୍କର ସେ ପଞ୍ଚଗ୍ରାସୀ କରାହେଲା ସେମାନେ ବାବୁକେ କାଁ କହିବେ ଶାଣବାସ ରଜୁ ମେଖଲା ଯଜ୍ଞପବିତ କୃଷ୍ଣା ଚିହ୍ନ ଏତିକି ରହିଛି ସବୁ ପିନ୍ଧାଇବେ ଇହାଦେ ସବୁଠୁ ପିନ୍ଧାଇବେ ଆଚମନ କରିବେ ସୂର୍ଯ୍ୟ ଦର୍ଶନ ହେବା ସୂର୍ଯ୍ୟ ଦର୍ଶନ ହେଇସାରିଲା ପରେ ଆମର କାଁ ହେବା ସାବିତ୍ରୀ ପ୍ରଦାନ କରାହେବା ତାହେଲେ ଯେନ୍ଟାକି ଗୁରୁ ମନ୍ତ୍ର ଦିଆହେବା ଯେନ୍ ମନ୍ତ୍ର ଦିଆ ହେଇ ସେ ମନ୍ତ୍ର ଦିଆ ହେଇସାରିଲା ପରେ ସାବିତ୍ରୀ ମନ୍ତ୍ର ପ୍ରଦାନ କରିସାରିବା ସାବିତ୍ରୀ ପ୍ରଦାନ ହେଇଯିବା ତାପରେ ଥାଳି ଚଢ଼ବା ମାଆମାନେ ସେ ଥାଳ ଆଣିକି ଚଢ଼ାଦେବେ କର୍ଣ୍ଣ ମନ୍ତ୍ର ହଁ କର୍ଣ୍ଣ ମନ୍ତ୍ର ଦୀକ୍ଷା ହଁ
ବେଲେ କାଣ କର୍ଣ୍ଣମନ୍ତ୍ର ଦେଲ କର୍ଣ୍ଣମନ୍ତ୍ର ଦିଆହେଲା ଇହାଦେ ଥାଲ ଚଢ଼ା ହେବା ନାଇଁ ଇହାଦେ କାଷ୍ଠ ପଞ୍ଜକ ହୋମ ହେବା କାଷ୍ଠ ପଞ୍ଜକ ହୋମ ଗୋଟେ ଆସି ତାପରେ ଭସ୍ମ ଲେପନ କରିବା ମାନେ ଯେଉଁ ଭସ୍ମ ହୋମ ରୁ ଆସି ସେ ଭସ୍ମକେ ଲେପନ କରିବା କପାଳେ ଲେପା ଦୁଇ ବାହୁରେ ଲେପା ଛାତିରେ ଲେପା ବେକରେ ଲେପା ଯେଉଁଟାକି ଭସ୍ମ ଲେପନ କରି ବ୍ରହ୍ମଚାରୀ ବେଶ ହେଇଗଲା ତାପରେ କମ୍ପ୍ଲିଟ୍ ବ୍ରହ୍ମଚାରୀ ବେଶ ହେଇସାରିଲା ପରେ ତାପରେ ମାଇ ମାନେ ଆସିକରି ଥାଲ ଚଢ଼ାଇବେ ଠିକ୍ ଅଛି ମାଇଁ ଚଢ଼ାବେ ମାମୁଁ ଧରିବେ ହଁ ମାମୁଁ ଧରିବେ ମାଇଁ ଚଢ଼ାବେ ଆଉ ଉତରାଲା ବେଳେ ସମସ୍ତେ ଆସିକି ଦେବେ ତାପରେ ସେମାନେ ଭିକ୍ଷା ଦେବେ ଭିକ୍ଷା ଦେଇ ସାରିବା ପରେ ମା ଥାଲକେ ଉତରାବେ বলো ভবন ভিক্ষ্যাম দে ପିଲା ବୋରୁ ହେଲା ଭିକ୍ଷା ବି ମାଗିଲା ଇହାଦେ ରୁସାନିଲେ ମେକଅପ୍ ହଉଛେ